ବିଶ୍ୱରେ ଭୟଙ୍କର ପରିସ୍ଥିତି। କରୋନାକୁ ନେଇ ସମଗ୍ର ବିଶ୍ୱ ଏବେ ଏକ ହୋଇଯାଇଛି। 195 ଦେଶ ମଧ୍ୟରୁ 186 ଦେଶ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଛି। ଚୀନ, ଇଟାଲୀ, ଇରାନ, କୋରିଆ, ଜର୍ମାନୀ, ଫ୍ରାନ୍ସ, ଆମେରିକା ଓ ସ୍ପେନ୍ ଭଳି ବହୁ ପ୍ରମୁଖ ରାଷ୍ଟ୍ର କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି। ଦେଶରେ 3000ରୁ ଅଧିକ ଟ୍ରେନ୍ ଚଳାଚଳକୁ ଆଜି ବାତିଲ କରିଦିଆଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଓଡ଼ିଶାରେ ଆଜି ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଥିଲା। ଜନତା କର୍ଫ୍ୟୁ ଆପଣ କେଉଁ ଭାବରେ ଦେଖୁଛନ୍ତି? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ଆଦେଶ ତ କୁହାଯିବନି, ଅନୁରୋଧ କ୍ରମେ କଳାହାଣ୍ଡି ଭଳିଆ ଗୋଟେ ପଛୁଆ ଜିଲ୍ଲାର ଗୋଟେ ସ୍ଲମ୍ ବ୍ଲକ ହେଲା କର୍ଲାମୁଣ୍ଡା ବ୍ଲକ। ତଥାପି ଲୋକଙ୍କର ଯେଉଁଭଳି ଭାବରେ ଅଭୂତପୂର୍ବ ମାନେ ଗୋଟେ ସଫଳତା କୁହାଯାଇପାରେ, ଲୋକ କେମିତି ତାକୁ ମାନିଛନ୍ତି, କେମିତି କନସିୟସନେସ୍ ଲୋକଙ୍କର ଅଛି ତା ଏଇଠି ପୁରା ରାସ୍ତାଘାଟ ଆପଣ ଦେଖିଲେ ଜାଣିପାରିବେ। ଏବଂ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଲୋକ ଲୋକ ଆମକୁ ବହୁତ ଖୁସି ଲାଗୁଛି ଯେ ଲୋକ ମାନେ ରାସ୍ତାଘାଟରେ ଗୋଟେ ମୋଟରସାଇକେଲ ବି ଆପଣ ବର୍ତ୍ତମାନ ଦେଖିବାକୁ ପାଇବେନି। ଏବଂ ଯଦି ବା କିରାଣା ଦୋକାନମାନଙ୍କ ରାସନ ଦୋକାନ ବି ଖୋଲିବାର ବ୍ୟବସ୍ଥିତ ଆଦେଶ ଥିଲା ବା ନିର୍ଦ୍ଦେଶନାମା ଥିଲା, ତଥାପି ଲୋକ ସମସ୍ତେ କେବଳ ଏଇ ଔଷଧ ଦୋକାନକୁ ଛାଡ଼ିକି ପ୍ରାୟ ସବୁ ବନ୍ଦ ଅଛି, ପ୍ରାୟ କୁହାଯିବ ନିଶ୍ଚିତ ଭାବରେ ସବୁ ବନ୍ଦ ଅଛି। ଗୋଟେ ଅଭୂତପୂର୍ବ ସଫଳତା। ସମଗ୍ର ଓଡ଼ିଶା ଶୂନଶାନ ହୋଇଯାଇଥିଲା। ଦୋକାନ, ବଜାର, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିଲା। ଖାଲି ସେତିକି ନୁହେଁ, ଲୋକେ ମଧ୍ୟ ଘରୁ ପଦାକୁ ବାହାରିନଥିଲେ। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ କରୋନା ସଂକ୍ରମଣକୁ ରୋକିବା ପାଇଁ କର୍ଫ୍ୟୁ ନିୟମ ପାଳନ କରିଥିଲେ। କରୋନାକୁ ରୋକିବା ପାଇଁ ଭାରତ ପୂର୍ବରୁ ଅନ୍ୟ ଦେଶମାନେ ମଧ୍ୟ ଏଭଳି ଜନତା କର୍ଫ୍ୟୁ ପାଳନ କରିସାରିଛନ୍ତି। ସାମାଜିକ ଦୂରତ୍ୱ ହିଁ କରୋନା ସଂକ୍ରମଣରୁ ଦେଶକୁ ବଞ୍ଚାଇ ପାରିବ। କଳାହାଣ୍ଡିରୁ କୁଞ୍ଜ ସାହୁ, ବୌଦ୍ଧରୁ ରାଜେଶ ଠେଲା, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ପୁରୀରୁ ଶାନ୍ତିଲତା ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।